हाय फ्रेंड्स गुड इवनिंग। एबे मु आस्थिली आम हॉस्टल रो छात उपरु देखंदु केते सुंदर सूर्यास्त देखली। बड़ा सुंदर देखा जाउछे बे। गुड इवनिंग संग माने। देखंदु आम हॉस्टल रो छात ऊपर केमदी बहुत सारा फूल गछ लागिछि। ओरे मिनी पार्क हिच आम छात उपरे। इवनिंग रे आमे जाइथिलु परिबा आनिया पे देखिए आमे मार्केट रो कोन किनलु आ कोन परिबा सब आनिलु। ପରିବା କିଣା ଆମର ସଇଲା କାଲି ଦେଖିବେ କେଉଁ ଭଳି ଭାବରେ ଆମର ଗୋଟେ ପାଗ ତିଆରି ହେବ। देखंदु गाइस आम मार्केट जाइथिलु परिबा मिसिके आनिथिलु एबे हमर बंटा होउछि। आगो काଳେ जेंति बांटुଥିଲେ तो नथिला हमर निकिति एबे बंटा बंटी होउछि। एटा मोर सिठी जा ଜଣଙ୍କର ସିଏ ତାର ସେପଟେ ନୁଚେଇକି ରଖିଛି ସେପଟେ। ପଟେ ମୋର ଆମର ଏବେ ଗାଜର ବଣ୍ଟା ହବ ଦେଖିଆ ସୁଶ୍ରୀ ବାଣ୍ଟିଲ। କେମିତି ବଣ୍ଟା ହଉଛି। ଏବେ ଆମ ଗାଜର ବଣ୍ଟା ହଉଛି। ଯାହାର ବଣ୍ଟା ବଣ୍ଟି ହବାର ଅଛି ଏଇ ଭଦ୍ର ଲୋକ ଟିକେ ସୁଶ୍ରୀ କୁ ଡାକିଲେ ସେ ଏମିତି ବଣ୍ଟା ବଣ୍ଟି କରିଦବ। ମୋର ମଝିଟା ବାସ୍ ଏବେ ଆମ ଗାଜର ବଣ୍ଟା ହେଇଗଲା। ଦେଖନ୍ତୁ ଆମର କଖାରୁ ହେଇଛି। ତିନି ଭାଗ ହବ ବୋଲିକା ସେ କିନ୍ତୁ ଆମର ଏଠି ଝଗଡା ହେଇଗଲାଣି। କାରଣ ଦି ଜଣ ନେବେ ବୋଲିକା ପଇସା ଦିଆ ହେଇଛି କିନ୍ତୁ 3 ଜଣ ଆକୁ ନେବେ। କେମିତି ହେଇପାରିବ। ନାଇଁ ଆଉ ଗୋଟେ ପିଲାଟାର କାହିଁ ମନ ଦୁଃଖ ଆକୁ ଏଇ କଖାରୁକୁ ଆମେ 3 ଭାଗ କରିବା। ସୋମବାର ଦିନ କାଟିଦେଲି ତ କିଛି ଅସୁବିଧା ନାହିଁ। ଏମିତି ହେଲେ କାଟିଦେଲେ ପଚିଯିବ ନହେଲେ ଶୁଖିଯିବ। ହଉ ତାହେଲେ ଏମିତି ଥାଉ ଆମର ସୋମବାର ଦିନ 3 ଭାଗ ହବ। ଏବେ ଆମର ଲେମ୍ବୁ ଭାଗ ହବ। ହେଲା ଦେଖିଲ ମୋର 3ଟା ତାର 3ଟା ଏବେ କଞ୍ଚା ଲଙ୍କା ଭାଗ। ଏମିତି କିଏ ମିଶିକି ଆଣିକି ଯେମିତି ଭାଗ ବଣ୍ଟା କରିଛ ଟିକେ କମେଣ୍ଟ କରିକି କହିଦବ। ଯୋଉମାନେ ହଷ୍ଟେଲରେ ରୁହନ୍ତି ସେମାନେ ହିଁ ଜାଣିଥିବେ ଏମିତି ପରିବା ମିଶିକି ଆଣିବା ଆଉ ବଣ୍ଟା ବଣ୍ଟି ଇଏ ହଉଛି ଆମର ଲଙ୍କା। ଦେଖ କେତେକ ପରିବା ଏମିତି ଆମର ଆସୁଛି। ଏବେ ବଣ୍ଟା ହେଇଗଲା ଏବେ ଆମର। କୋଠରେ ଏଇ କୋବି ଟା ଅଛି ଯାହାକି 2 ଫାଳ ହବ। ରୋଷେଇ ହେଲେ ଦି ଫାଳ ଆମର କେମିତି ଏବେ ପଇସା ଆଉ କିଏ କେତେ ଦେଇଛି ଏବେ ହିସାବ ଚାଲିଛି। କାଲି ଗୋଟେ ଭେଜ ଆଇଟମ ରେ ଦେଖି ଗୋଟେ ବଢିଆ ଜିନିଷଟା ହବ କାଲି ଶିମ୍ବ ଆଉ ଆଳୁର ଗୋଟେ ବେସର ଗୋଟେ କରିହବ। ଦେଖିବା କାଲି ଆଉ କଣ ସବୁ ଆଇଟମ ହଉଛି। ହାଇ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ। ଦେଖ ସଣ୍ଡେ ଆମେ ଡେରି ଆଜି ଉଠିଲୁ। ଆମର ଗୋଟେ ସାଙ୍ଗ ଯେ କରିକି ଆଣିଛି ଚା ସମସ୍ତେ ପିଇବୁ। ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଦୋସା ଆଉ କଣ ଏଇଟା ଶାଗୁ ଶାଗୁ ପାଣି ସକାଳ ବ୍ରେକଫାଷ୍ଟ ଆଜି ସୁଶ୍ରୀଙ୍କ ତରଫରୁ ସକାଳୁ ଚାହା କରିଥିଲେ ଆଉ ଦୋଷା ବି ସେ ହିଁ କରିଛନ୍ତି। ଆମେ ଖାଇକି ଟେଷ୍ଟ କରି କହିବୁ କେମିତି ଲାଗୁଛି। ଆଗକୁ ଚାଲୁନ ଏଇଠି ଦେଖିଆ ହେଲା ଆଇସ୍କ୍ରିମ୍। ଏବେ ଚାଲିଲୁ ଏବେ ଆଇସ୍କ୍ରିମ୍ ଖାଇକି ଆଉ ଗୋଟେ ପିଲାଟେ ଆସିନି ମାନେ ଲିସା ଦେଖ ଆମେ ଆଇସ୍କ୍ରିମ୍ ଖାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍ ଆଜି ମୁଁ ଭାବିଥିଲି ଚିକେନ କରି ଖାଇବା ପାଇଁ ଯେହେତୁ କାଲି ଏତେ ସାରା ପରିବା ନେଇ ଆସିଛି ତ ନଷ୍ଟ ହବା ଅପେକ୍ଷା ଭାବିଲି ଆଜି ଆମେ ମିଶିକି ଖାଇବୁ ସମସ୍ତେ। ଶିମ୍ବ ଆଳୁ ବେସର କରିଦେବି ବୁଧବାର ଟିକେ ଦେଖିବା ଆଉ ଆଇଁଷ କଥା ଆଉ। ତ ଏବେ ଶିମ୍ବ କଟାକଟି ଚାଲିଛି। ଆଗକୁ ଆଗକୁ ଆପଣ ଦେଖିବେ କଣ ଚାଲିଛି। ଦେଖନ୍ତୁ ଆମର ଶିମ୍ବ ଆଉ ଆଳୁ କଟା ସରିଗଲା ଏବେ ଚାଲିଛି ରୋଷେଇ କରିବି ଦେଖିବେ ଆମେ ମିଶିକି ଖାଇଲା ବେଳେ।
ଶିମ୍ବ ଆଉ ଆଳୁକୁ ଗୋଟେ ନ୍ୟୁ ଷ୍ଟାଇଲରେ ଭଜା ହବ, ଯେମିତି ଚିକେନ ଏମିତି ମସଲା ଗୋଳିଆ ହେଇକି ରୋଷେଇ ହୁଏ, ସେମିତି ମୁଁ ସୋରିଷ ମସଲାକୁ ବାଟିକି ରଖିଦେଇଛି। ଏବେ ଶିମ୍ବ ଆଳୁକୁ ପୁରା ମିକ୍ସ କରିକି ତା ଦେହରେ ଲଙ୍କା ହଳଦୀ ଗୁଣ୍ଡ ଦେଇକି ଟିକେ ସମୟ ପାଇଁ ମ୍ୟାରିନେଟ କରିକି ରଖିଦେବି, ତାପରେ ତାକୁ ଭାଜିବି। ଶିମ୍ବ ଆଳୁକୁ ସିଆଡେ ଗୋଳେଇକି ରଖିଦେଲେ, ଏବେ ଆସିଲି ହେରି ମୁଁ ଡାଲି ବସେଇବି ବୋଲିକା, ସାଧା ଡାଲି ଆଜି କରିବି। ଡାଲି ମୋର ଏବେ ହେଇଗଲା, ଏବେ ଯାଉଛି ଶିମ୍ବ ଆଉ ଆଳୁକୁ ଯୋଉ ମ୍ୟାରିନେଟ କରି ରଖିଥିଲି ତାକୁ ଭାଜିବି। ଏ ଦେଖନ୍ତୁ ମୋର ଶିମ୍ବ ଆଳୁ ମ୍ୟାରିନେଟ କରି ରଖିଥିଲି, ଏ ଭାଜୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପୁରା ପିଓର ଭେଜ ଥାଳି ଖାଇବା। ଡାଲି, ଶିମ୍ବ ଆଳୁ ଭଜା, ତ ଆଉ ଟମାଟୋ ଆଳୁ ପଡି ଗୋଟେ ଚକଟା ହବ। ଆପଣଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଥ୍ୟାଙ୍କ ୟୁ।